କଣାସ ବ୍ଲକର ପ୍ରାୟ 300ରୁ ଉର୍ଦ୍ଧ ଡ୍ରାଇଭର ଭାଇମାନେ ଏକଜୁଟ ହୋଇ ସେମାନଙ୍କର ପକେଟରୁ କିଛି କିଛି ଟଙ୍କା ଆଦାୟ କରି ଗୋଟିଏ ଡ୍ରାଇଭର କିଛିଦିନ ତଳେ ଦୁର୍ଘଟଣାରେ ଗୋଟିଏ ଗୋଡ଼ ହରାଇବା ପରେ ଗାଡ଼ିର ମାଲିକ ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି କରିଥିଲେ। ଗତ ସେପ୍ଟେମ୍ବର ମାସର 1 ତାରିଖରେ କେକ୍ କାଟି ଡ୍ରାଇଭର ଦିବସ ପାଳନ କରିଥିଲେ। କଣାସ ବ୍ଲକର ଡ୍ରାଇଭର ସଂଘର ସଭାପତି ତପନ ବଳିଆର ଗୋଡ଼ ହରାଇଥିବା ଭାଇଙ୍କୁ ଉତ୍ତରୀୟ ଦେଇ ସମରୀୟ କରିଥିଲେ। ତା ସହିତ ମେଡିସିନ ଚାଉଳ ଡାଲି ଚୁଡ଼ା ଚିନି ମାସିକ ପାଇଁ ଦେଇଥିଲେ। ତା ସହିତ ସଂଘର ସହସମ୍ପାଦକ ବ୍ରଜବନ୍ଧୁ ନାୟକ କହିଥିଲେ, ସରକାର ଆମ କଥା ଆଜି ପର୍ଯ୍ୟନ୍ତ କୌଣସି କଥା ବୁଝିଲେ ନାହିଁ। ଆଗକୁ ଯଦି ସରକାର ନ ବୁଝନ୍ତି ତାହେଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ ବୋଲି ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଥିଲେ। ବ୍ରଜବନ୍ଧୁ ନାୟକ ମୋ ନାଁ, ଆଉ ବିନ୍ଦ୍ରଜୀବୀ ଆପଣ ସମାଜର ସହସମ୍ପାଦକ ହିସାବରେ ଭାଇମାନେ ମୋତେ ରଖୁଛନ୍ତି। ସହସମ୍ପାଦକ ହିସାବରେ ମୁଁ କାର୍ଯ୍ୟ କରୁଅଛି। ମୋର କହିବାର ନିବେଦନ ସରକାରଙ୍କୁ, ଆମେ ଆଗାମୀ ଦିନରେ ଯେଉଁ ଭୁବନେଶ୍ୱର ଯାଇଥିଲୁ, ଯେ ଆମର ଦାବି କୌଣସି ଦାବି ଆଜି ପର୍ଯ୍ୟନ୍ତ ସରକାର ବର୍ଷ ହୋଇଗଲା, ଆଜି କରିବୁ କାଲି କରିବୁ ତିନିଟା ଡେଟ୍ ଦେଲେଣି, ଡେଟ୍ ଭିତରେ ମଧ୍ୟ ଆମ ଦୁଃଖ ବୁଝିଲେନି। ଆଗାମୀ ଦିନ ପାଇଁ ଯଦି ସରକାର ଆମ କଥା ନ ବୁଝନ୍ତି, ଆମେ ଆମ ମନ ଭିତରେ ଯେଉଁ କଥା ରଖିଛୁ ଆମେ ନିଶ୍ଚିତ ଏଇଟାକୁ ପରିପ୍ରକାଶ କରିବୁ, ଆମେ ଆମ ବାଟରେ ରହିବୁ। ଜୟ ଜଗନ୍ନାଥ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ବଡ଼ପୁଟୁ ଜିପିର ସଭାପତି ହିସାବରେ ମୁଁ କାର୍ଯ୍ୟ ତୁଲାଉଛି। ମୋ ନାଁ ତପନ ମଳିଆର ସିଂ, ଗଡ଼ବଡ଼ପୁଟୁ ଜିପି ସଭାପତି। ଆଉ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରିବି ଯେ କି ଆମର ଖୋର୍ଦ୍ଧା ଡ୍ରାଇଭର ଭାଇ ଜଣେ ଆସିଥିଲେ, ଆଉ ଅମିନ ପରିଡ଼ା ଭାଇ, ଆମେ କଣାସ ଡ୍ରାଇଭର ମହାସଂଘ ତରଫରୁ ଆଉ ତାଙ୍କୁ ସମ୍ମାନିତ କଲୁ। ନିଜସ୍ୱ ପକେଟ୍ ମନି କିଛି ଖର୍ଚ୍ଚ କରିକିରି ଆମେ ତାଙ୍କୁ ସମାଧାନ ଜଣାଇଲୁ ଯେ ଆମେ ଆଶା କରିବୁ ସରକାର ଆଗାମୀ ଦିନରେ ସେ ଭାଇଙ୍କୁ କିଛି ସହାୟତା ରାଶି ଦେଲେ ତାଙ୍କ ପରିବାର ପିଲାଛୁଆ କୁଟୁମ୍ବ ଚଳେଇବେ। ଆଉ ଗୋଟିଏ ନିବେଦନ ଯେ ଆମେ କଣାସ ଡ୍ରାଇଭର ମହାସଂଘ, ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଆମ ମୂଳ ମନ୍ତ୍ର ହେଲା ସାହାଯ୍ୟ କରିବୁ ଆଉ ସାହାଯ୍ୟ ପାଇବୁ, ସମ୍ମାନ ଦେବୁ ସମ୍ମାନ ପାଇବୁ, ଏକତାର ନାରା ଲଗେଇକି ଆମେ ଅଛୁ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ କିଛି ସମୟରେ ଆମେ ରାଜଧାନୀ ବି ଯାଇଥିଲୁ, ରାଜଧାନୀରେ ଆମକୁ 18 ତାରିଖରେ ଯେତେବେଳେ ଯାଇଥିଲୁ ତା ପୂର୍ବରୁ ତ 3 ଥର ଆମେ ସରକାରଙ୍କ ପାଖରେ ପହଞ୍ଚିଛୁ। ଆଉ ସରକାର ଆମର ଯେଉଁ ଦାବି ରଖିଛନ୍ତି ଯେ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ସରକାର ଆମକୁ କିଛିଟା ଯେଉଁ ଡ୍ରାଇଭର ଭାଇମାନଙ୍କୁ ଦେଇଥିଲେ ଯେ 8 ଦଫା ଦାବି ପୂରଣ କରିବା ପାଇଁ, ଯେ 8 ଦଫା ଦାବି ସରକାର କେମିତି ପୁରା କରିବେ ପଡ଼ୋଶୀ ରାଜ୍ୟ ମାଧ୍ୟମରୁ। ଆଉ କିନ୍ତୁ ଆମେ ଯେଉଁ ଯାଇଥିଲୁ 20 ଆଜାଦୀ ମିଶନରେ, ଆମେ ସରକାରଙ୍କୁ ଯେଉଁ ଆମକୁ 3 ମାସର ଟାଇମ ଦେଇଥିଲେ ଯେ ଆମକୁ ସାହାଯ୍ୟ କରିବେ ବୋଲି, ସାହାଯ୍ୟ ଆମକୁ ତ ତାରିଖ ପେ ତାରିଖ ଦେଇ ଚାଲିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଏତିକି ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ରାଜ୍ୟ ସରକାର ଆମକୁ ଯେଉଁ ଭଣ୍ଡେଇ ଚାଲିଛନ୍ତି ଆଉ କିଛି ସାହାଯ୍ୟ କରନ୍ତୁ। ଦେଖନ୍ତୁ ଆମେ ପୁରୀ ଜିଲ୍ଲା କଣାସ ବ୍ଲକ ବହୁତ କିଛି ସାହାଯ୍ୟରେ ମହାନତା ଦେଖେଇଛନ୍ତି ଭାଇମାନେ, ଆମର ବନ୍ୟାଗ୍ରସ୍ତ ଏରିଆ, ଆଉ ବନ୍ୟାଗ୍ରସ୍ତ ଏରିଆରେ ଆମେ ବି ରନ୍ଧନ ଖାଦ୍ୟ ଠାରୁ ଶୁକୁଲି ଖାଦ୍ୟ ପର୍ଯ୍ୟନ୍ତ ଯାଇକିରି ଆମର ସଭାପତି ଭରତ ବେହେରା ଭାଇ, ଆଉ ସହଦେବ ବେହେରା ଭାଇ ଉପସଭାପତି, ସମ୍ପାଦକ ପ୍ରମୋଦ ଭାଇ, ଆଉ ସହସମ୍ପାଦକ ବ୍ରଜବନ୍ଧୁ ଭାଇ, କୁଷାଦିତ କୁଳମଣି ଭାଇ କାଳୁ ଭାଇଙ୍କ ନେତୃତ୍ୱରେ ଆମେ ଇଏ ସବୁ ସାହାଯ୍ୟ କରିଚାଲିଛୁ। କିନ୍ତୁ ଏତିକି ନିବେଦନ କରିବୁ, ଆଜି ଯେହେତୁ 1 ସେପ୍ଟେମ୍ବର ଡ୍ରାଇଭର ଦିବସ, ଆଜି ମୁଁ ଅଜୁ ଭାଇଙ୍କ ମାଧ୍ୟମରେ ଆଉ ପଞ୍ଚୁପାଣ୍ଡବ ଭାଇଙ୍କ ମାଧ୍ୟମରେ, ପୁରୀ ଜିଲ୍ଲା ସଭାପତି ବୁଧିଆ ମହାପାତ୍ର ଭାଇଙ୍କ ମାଧ୍ୟମରେ, ଆଉ 30ଟା ଯାକର ଜିଲ୍ଲାର ସଭାପତି ଉପସଭାପତି ସମ୍ପାଦକ ସହସମ୍ପାଦକ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଇମୁ। ଆଜି ହେଉଛି 1 ସେପ୍ଟେମ୍ବର ଡ୍ରାଇଭର ଦିବସ, କିନ୍ତୁ ଆମର କେକ୍ କଟା ହୋଇଯାଇଛି। ଆମର ମୁଁ ଅନୁରୋଧ କରିବି ଯେ ଆମର ଭାଇମାନେ ଆଉ ବହୁତ କିଛି ଭାଇମାନେ ଅଛନ୍ତି, ଏତିକିରେ ମୋ ବକ୍ତବ୍ୟ ମୁଁ ରକ୍ଷା କରୁଛି। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା କଣାସ ଡ୍ରାଇଭର ମହାସଂଘର ପ୍ରତ୍ୟେକଟି ଆର୍ ଟିମ୍ ମେମ୍ବର ଭାଇମାନଙ୍କ ପାଖରେ ଇଏ ନିବେଦନ ରହିବ। ଆଉ ଆମର 5 ଲକ୍ଷରୁ ଉର୍ଦ୍ଧ ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନରେ ଥିବା ସମସ୍ତ ଭାଇମାନଙ୍କ ପାଖରେ ଇଏ ବାର୍ତ୍ତା ମୋର ରହିବ। ଆମର ମୂଳମନ୍ତ୍ର ଭାଇ ସାହାଯ୍ୟ କରିବା, ସାହାଯ୍ୟ ପାଇବା, ସମ୍ମାନ ଦେବା, ସମ୍ମାନ ପାଇବା। ଜୟ ଜଗନ୍ନାଥ।
कणसरु सूर्यकांत दलाई रिपोर्ट मेघाटी।